ହିତୋପଦେଶ, ମିତ୍ର ଲାଭ। ରାଜା ସୁଦର୍ଶନ ଯେତେବେଳେ ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ନିକଟରେ ନିଜର ମୂର୍ଖ ପୁତ୍ରମାନଙ୍କୁ ଶାସ୍ତ୍ର ଅଧ୍ୟୟନ କରିବା ପାଇଁ ସମର୍ପଣ କରିଦେଲେ, ସେତେବେଳେ ବିଷ୍ଣୁ ଶର୍ମା ରାଜପୁତ୍ରମାନଙ୍କୁ କହିଲେ। ଶ୍ଲୋକ ସଂଖ୍ୟା 1। କାବ୍ୟଶାସ୍ତ୍ର ବିନୋଦେନ କାଳ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରୟା କଲହେନ ବା। ବୁଦ୍ଧିବାନ ଲୋକମାନଙ୍କର ସମୟ କାବ୍ୟଶାସ୍ତ୍ର ଆଲୋଚନା କରିବାରେ, କାବ୍ୟଶାସ୍ତ୍ରମାନଙ୍କର ବିଚାର ବିମର୍ଶ କରିବାରେ ଅତିବାହିତ ହୋଇଥାଏ। କିନ୍ତୁ ମୂର୍ଖମାନଙ୍କର ସମୟ ବ୍ୟସନ, ପରନିନ୍ଦା ତଥା ପରସ୍ପର କଳହ କରିବାରେ ଅତିବାହିତ ହୋଇଥାଏ। ଶ୍ଲୋକ ସଂଖ୍ୟା 2। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ସୁହୃତ୍ତମଃ ସାଧୟନ୍ତ୍ୟାସୁ କାର୍ଯ୍ୟାଣି କାକ କର୍ମ ମୃଗାକ୍ଷୁବତ୍। ଉପାୟ ରହିତ ମାନେ ଉପାୟ ନଥିବା, ଧନହୀନ କିନ୍ତୁ ବୁଦ୍ଧିମାନ ଓ ଦୃଢ଼ ମିତ୍ରତା ସ୍ଥାପନ କରିପାରୁଥିବା ବ୍ୟକ୍ତିମାନେ କାଉ, କଇଁଛ, ମୃଗ, ମୂଷା ପରି ନିଜ କାର୍ଯ୍ୟକୁ ଅତି ଶୀଘ୍ର ହାସଲ କରିପାରନ୍ତି। ଶ୍ଲୋକ ସଂଖ୍ୟା 3। ଶୋକସ୍ଥାନ ସହସ୍ରାଣି ଭୟସ୍ଥାନ ଶତାନି ଚ ଦିବସେ ଦିବସେ ମୂଢ଼ମ୍ ଆବିଶନ୍ତି ନ ପଣ୍ଡିତମ୍। ମନୁଷ୍ୟ ପ୍ରତିଦିନ ହଜାର ଦୁଃଖ ଓ 100 ଭୟର ବେଳାକୁ ସମ୍ମୁଖୀନ ହୋଇଥାଏ, କିନ୍ତୁ ମୂର୍ଖ ହିଁ ଏଥିରେ ବିଚଳିତ ହୋଇଥାଏ। ପଣ୍ଡିତମାନେ ଆଦୌ ବିଚଳିତ ହୋଇ ନଥାନ୍ତି। ଉତ୍ଥାୟୁତ୍ଥାୟ ବୋଦ୍ଧବ୍ୟಂ ମହଦ୍ଭୟମୁପସ୍ଥିତಂ ମରଣ ବ୍ୟାଧି ଶୋକାନାಂ କିମଦ୍ୟ ନିପତିଷ୍ୟତି। ଶ୍ଲୋକ ସଂଖ୍ୟା 4। ସଂସାରୀ ଲୋକେ ଏମିତି କାର୍ଯ୍ୟ କରିବା ଉଚିତ। ସେମାନେ ପ୍ରତିଦିନ ଉଠିବା ମାତ୍ରେ, ପ୍ରାତଃ ସମୟରେ ଶଯ୍ୟା ତ୍ୟାଗ କରିବା ମାତ୍ରେ ବିଚାର କରିବା ଉଚିତ ଓ ସଦାସର୍ବଦା ସାବଧାନ ରହିବା ଉଚିତ ଯେ ମୃତ୍ୟୁ, ଶୋକ, ବ୍ୟାଧି, ରୋଗ ପ୍ରଭୃତି ମଧ୍ୟରୁ କେଉଁ ବିପତ୍ତିରେ ଆଜି ଆସିବ। ଅର୍ଥାତ୍ କେଜାଣି କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ବିପଦରେ ମାଡ଼ି ଆସିବ, ଏଥିପାଇଁ ସାବଧାନ ରହିବା ଉଚିତ। ଶ୍ଲୋକ ସଂଖ୍ୟା 6। ଅନିଷ୍ଟାଦିଷ୍ଟ ଲାଭେପି ନ ଗତିର୍ଜାୟତେ ଶୁଭା ଯତ୍ରାସ୍ତେ ବିଷ ସଂସର୍ଗୋ ଅମୃତಂ ତଦପି ମୃତ୍ୟବେ। ନିଜର ଅହିତକାରକ ଶତ୍ରୁଠାରୁ ଯଦି ଅଭୀଷ୍ଟ ବସ୍ତୁ ମିଳିଯାଏ, ତେବେ ବି ତାର ପରିଣାମ ଭଲ ହୋଇନଥାଏ। ଉଦାହରଣ ସ୍ୱରୂପ, ଯେପରି ଅମୃତ ମଧ୍ୟ ବିଷର ସଂସ୍ପର୍ଶରେ ଆସିଲେ ସେହି ଅମୃତ ମଧ୍ୟ ମୃତ୍ୟୁର କାରଣ ବା ମୃତ୍ୟୁ ପଦବାଚ୍ୟ ହୋଇଯାଏ। ନ ସଂଶମନାରୁହ୍ୟ ନରୋ ଭଦ୍ରାଣି ପଶ୍ୟତି। ନ ସଂଶୟମନାରୁହ୍ୟ ନରୋ ଭଦ୍ରାଣି ପଶ୍ୟତି ସଂଶୟಂ ପୁନରାହୂୟ ଯଦି ଜୀବତି ପଶ୍ୟତି। ମନୁଷ୍ୟ ବିପଦର ସମ୍ମୁଖୀନ ନହେଲେ ଭଲ ଦେଖିପାରେ ନାହିଁ। ଅର୍ଥାତ୍ ତାର ଧନ ସମ୍ପଦ ଆଦି ଲାଭ ପୂର୍ବକ ସେ ସୁଖୀ ହୋଇପାରେନି। ଯଦି ବିପଦର ସମ୍ମୁଖୀନ ହୋଇ ସେ ବଞ୍ଚିଯାଏ, ତେବେ ସେ ଭଲ ଦେଖେ, ଅର୍ଥାତ୍ ଅନେକ ସୁଖ ସମ୍ପଦର ଅଧିକାରୀ ହୋଇଥାଏ। ଇଜ୍ୟାଧ୍ୟୟନ ଦାନାଦି ଇଜ୍ୟାଧ୍ୟୟନ ଦାନାନି ତପଃ ସତ୍ୟಂ ଧୃତି କ୍ଷମା ଅଲୋଭ ଇତି ମାର୍ଗୋऽୟं ଧର୍ମସ୍ୟାଷ୍ଟବିଧ ସ୍ମୃତଃ। ତତ୍ର ପୂର୍ବଚତୁର୍ବର୍ଗୋ ଦମ୍ଭାର୍ଥମଭିସେବ୍ୟତେ ଉତ୍ତରସ୍ତୁ ଚତୁର୍ବର୍ଗୋ ମହାତ୍ମନ୍ୟେବ ତିଷ୍ଠତି। ଧର୍ମର 8 ଗୋଟି ମାର୍ଗ ରହିଛି, ଯଥା ଯଜ୍ଞ କରିବା, 2 ବେଦ ଅଧ୍ୟୟନ କରିବା, 3 ଦାନ କରିବା, 4 ତପସ୍ୟା ଆଚରଣ କରିବା, କଷ୍ଟ ସହନ କରିବା, 5 ସତ୍ୟ କହିବା, 6 ଧୈର୍ଯ୍ୟ ଧାରଣ କରିବା, 7 କ୍ଷମା ଦେବା ଏବଂ 8ରେ ନିର୍ଲୋଭ ହେବା। ଏଥିରୁ ପ୍ରଥମ 4ଟି ଯଜ୍ଞ କରିବା, ଅଧ୍ୟୟନ କରିବା, ଦାନ କରିବା ଏବଂ ତପସ୍ୟା କରିବାକୁ ଲୋକେ ଦେଖାଇ ହେବା ପାଇଁ ବା ନିଜର ଦାମ୍ଭିକତା ପ୍ରକାଶ କରିବା ପାଇଁ ଆଚରଣ କରିଥାନ୍ତି। କିନ୍ତୁ ଅନ୍ୟ 4ଟିକୁ ଯଥା ସତ୍ୟ କହିବା, ଧୈର୍ଯ୍ୟ ଧାରଣ କରିବା, କ୍ଷମା ଦେବା ଓ ନିର୍ଲୋଭ ହେବା କେବଳ ସଜ୍ଜନ ମହାତ୍ମାମାନେ ହିଁ ଆଚରଣ କରିଥାନ୍ତି। ଏହା ନବମ ଶ୍ଲୋକ ଗଲା। ଶ୍ଲୋକ ସଂଖ୍ୟା 10। ଗତାନୁଗତିକୋ ଲୋକଃ କୁଟ୍ଟନୀମୁପଦେଶିନୀಂ ପ୍ରମାଣୟତି ନୋ ଧର୍ମେ ଯଥା ଗୋଘ୍ନମପି ଦ୍ୱିଜମ୍। ସଂସାର ଅନ୍ଧ ପରମ୍ପରା ଅନୁଯାୟୀ ଚାଲିଛି। ଦେଖ, ଲୋକେ ଧର୍ମ ଉପଦେଶ ପାଇଁ କଳଙ୍କିନୀର ଉପଦେଶକୁ ଉଚିତ ମନେ କରନ୍ତି ନାହିଁ, କିନ୍ତୁ ଯଜ୍ଞସ୍ଥଳରେ ପଶୁବଧ କରୁଥିବା, ଗୋବଧ କରୁଥିବା ଗୋହତ୍ୟାକାରୀ ନିଷ୍ଠୁର ବ୍ରାହ୍ମଣକୁ ପ୍ରାମାଣିକ ବୋଲି ସ୍ୱୀକାର କରନ୍ତି। ଶ୍ଲୋକ ସଂଖ୍ୟା 11। ମରୁସ୍ଥଲ୍ୟାಂ ଯଥା ବୃଷ୍ଟି କ୍ଷୁଧାର୍ତ୍ତୋ ଭୋଜନಂ ତଥା ଦରିଦ୍ରେ ଦୀୟତେ ଦାନಂ ସଫଲಂ ପାଣ୍ଡୁନନ୍ଦନ। କହିଲେ, ହେ ଯୁଧିଷ୍ଠିର, ଯେପରି ମରୁଭୂମିରେ ବୃଷ୍ଟି ସର୍ବତୋଭାବେ ଆବଶ୍ୟକ ହୋଇଥାଏ, ଯଥାର୍ଥ ଅଟେ, ସେହିପରି କ୍ଷୁଧାତୁର ଲୋକକୁ ଭୋଜନ ଦେବା ଓ ଦରିଦ୍ର ବ୍ୟକ୍ତିକୁ ଧନ ଆଦି ଦାନ ଯଥାର୍ଥ ହୋଇଥାଏ। ପ୍ରାଣ ଯଥାତ୍ମନୋଭୀଷ୍ଟା ଭୂତାନାମପି ତେ ତଥା ଆତ୍ମୋପମ୍ୟେନ ଭୂତେଷୁ ଦୟାಂ କୁର୍ବନ୍ତି ସାଧବଃ। ଯେପରି ମନୁଷ୍ୟ ନିଜ ପ୍ରାଣକୁ ଅଧିକ ପ୍ରିୟ ମନେ କରିଥାଏ, ସେପରି ସେ ଅନ୍ୟ ଜୀବମାନଙ୍କର ପ୍ରାଣକୁ ମଧ୍ୟ ସେମାନଙ୍କର ପ୍ରିୟ ବୋଲି ଭାବିଥାଏ। ଅର୍ଥାତ୍ ପ୍ରତ୍ୟେକଙ୍କ ନିଜ ନିଜ ପ୍ରାଣ ନିଜ ନିଜର ଅତି ପ୍ରିୟ ଅଟେ। ଏଣୁ ମହାତ୍ମା ସଜ୍ଜନମାନେ ନିଜ ପରି ଅନ୍ୟମାନଙ୍କ ପ୍ରତି, ଅନ୍ୟ ସମସ୍ତ ଜୀବଙ୍କ ପ୍ରତି ଦୟାଭାବ ପ୍ରକାଶ କରିଥାନ୍ତି। ଶ୍ଲୋକ ସଂଖ୍ୟା 13। ପ୍ରତ୍ୟାଖ୍ୟାନେ ଚ ଦାନେ ଚ ସୁଖ ଦୁଃଖେ ପ୍ରିୟା ପ୍ରିୟେ ଆତ୍ମୋପମ୍ୟେନ ପୁରୁଷଃ ପ୍ରମାଣମଧିଗଚ୍ଛତି। ଅନ୍ୟର କଥାକୁ ପ୍ରତ୍ୟାଖ୍ୟାନ କରିବା, ଦାନ କରିବା, କାହାକୁ ସୁଖୀ ବା ଦୁଃଖୀ କରିବା, କାହାକୁ ଭଲ ବା ମନ୍ଦ କହିବା, ଏସବୁ ବିଷୟରେ ଲୋକଙ୍କୁ ଯିଏ କେତେ ଦୁଃଖ ବା ସୁଖ ମିଳେ, ଲୋକଙ୍କୁ ଯେ କେତେ ଦୁଃଖ ବା ସୁଖ ମିଳେ ଏ କଥାର ଅନୁମାନ ସେହି ବ୍ୟକ୍ତି କରିପାରେ ଯିଏକି ଅନ୍ୟକୁ ନିଜ ପରି ମନେ କରେ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯାହା ପଶ୍ୟତି ସ ପଣ୍ଡିତଃ। ଆହୁରି ମଧ୍ୟ କୁହାଯାଇଛି, ଏହା ହେଲା 14 ସଂଖ୍ୟକ ଶ୍ଲୋକ। ଯେଉଁ ମନୁଷ୍ୟ ଅନ୍ୟର ସ୍ତ୍ରୀକୁ ନିଜର ମା ପରି ଦେଖେ, ଅନ୍ୟର ପଦାର୍ଥକୁ, ଦ୍ରବ୍ୟକୁ, ଧନ ସମ୍ପତ୍ତିକୁ ମାଟିପିଣ୍ଡ ପରି ନିରର୍ଥକ ଭାବେ, ଅନାବଶ୍ୟକ ଭାବେ, ପ୍ରତ୍ୟେକ ଜୀବଙ୍କୁ ନିଜ ପରି ଦେଖେ, ସେ ହିଁ ପ୍ରକୃତରେ ପଣ୍ଡିତ ଅଟେ। ଦରିଦ୍ରାନ୍ ଭର କୌନ୍ତେୟ ମା ପ୍ରୟଚ୍ଛେଶ୍ୱରେ ଧନಂ ବ୍ୟାଧିତସ୍ୟୌଷଧିಂ ପଥ୍ୟ ବ୍ୟାଧିତସ୍ୟୌଷଧಂ ପଥ୍ୟಂ ନିରୁଜସ୍ୟ କିମୌଷଧି। ହେ କୁନ୍ତି ପୁତ୍ର ଯୁଧିଷ୍ଠିର, ଦରିଦ୍ରମାନଙ୍କୁ ପାଳନ କର, ଧନୀମାନଙ୍କୁ ଦାନ କର ନାହିଁ, କାରଣ ରୋଗୀ ପାଇଁ ସିନା ଔଷଧ ଅତ୍ୟନ୍ତ ହିତକାରକ ହୋଇଥାଏ, କିନ୍ତୁ ସ୍ୱସ୍ଥି ବ୍ୟକ୍ତି ପାଇଁ, ନିରୋଗ ବ୍ୟକ୍ତି ପାଇଁ ଔଷଧର ଆବଶ୍ୟକତା ନାହିଁ। ଶ୍ଲୋକ ସଂଖ୍ୟା 16। ଦାତବ୍ୟମିତି ଯଦ୍ଦାनं ଦୀୟତେऽनुपकारिणे ଦେଶେ କାଳେ ଚ ପାତ୍ରେ ଚ ତଦ୍ଦାनं ସାତ୍ତ୍ୱିକं ବିଦୁଃ। ଆହୁରି ମଧ୍ୟ କୁହାଯାଇଛି, ଏହା ହେଲା ଶ୍ଲୋକ ସଂଖ୍ୟା 16। ଆହୁରି ମଧ୍ୟ କୁହାଯାଇଛି, ମୁଁ ଏହା ଦେବି ବୋଲି ଇଚ୍ଛା କରି ଯିଏ ଦେଶ ମାନେ ତୀର୍ଥାଦି ସ୍ଥାନରେ କାଳ ଚନ୍ଦ୍ର ସୂର୍ଯ୍ୟଙ୍କର ଗ୍ରହଣ ସମୟରେ ସତ୍ପାତ୍ର ଓ ଅନୁପକାରୀ, ଯାହାଠାରୁ ନିଜର କିଛି ସ୍ୱାର୍ଥ ସିଦ୍ଧି ହେବାର ସମ୍ଭାବନା ନାହିଁ, ଲୋକଙ୍କୁ ଯିଏ ଦାନ କରେ ସେହି ଦାନ ହେଉଛି ସାତ୍ତ୍ୱିକ ଦାନ। 17। ନ ଧର୍ମଶାସ୍ତ୍ରಂ ପଠତୀତି କାରଣಂ ନ ଚାପି ବେଦାଧ୍ୟୟନಂ ଦୁରାତ୍ମନା ସ୍ୱଭାବ ଏବାତ୍ର ତଥାତିରିଚ୍ୟତେ ଯଥା ପ୍ରକୃତ୍ୟା ମଧୁରಂ ଗବାಂ ପୟଃ। ଧର୍ମଶାସ୍ତ୍ର, ଏଇଟା ହେଲା 17 ସଂଖ୍ୟକ ଶ୍ଲୋକ। ଧର୍ମଶାସ୍ତ୍ର ବା ବେଦ ଅଧ୍ୟୟନ କରିଦେଲେ କେହି କେବେ ସଜ୍ଜନ ବା ଭଦ୍ରଲୋକ ହୋଇଯାଏ ନାହିଁ, କିନ୍ତୁ ସଜ୍ଜନ ତ ସ୍ୱଭାବରେ ସଜ୍ଜନ ହୋଇଥାଏ। ଯେଉଁଭଳି ଭାବରେ ଗାଈର ଦୁଗ୍ଧ ସ୍ୱଭାବତଃ ମଧୁର ହୋଇଥାଏ, ଯଦ୍ୟପି ସିଏ ବିଭିନ୍ନ ପିତା କଷା ପ୍ରଭୃତି ଘାସ ତୃଣ ସେବନ କରିଥାଉ ପଛକେ ତାର ଦୁଗ୍ଧ ମଧୁର ହିଁ ହୋଇଥାଏ। ଅବଶେନ୍ଦ୍ରିୟ ଚିତ୍ତାନାಂ ହସ୍ତି ସ୍ନାନମିବ କ୍ରିୟା ଦୁର୍ଭଗାଭରଣ ପ୍ରାୟୋ ଜ୍ଞାନଂ ଭାର କ୍ରିୟାଂ ବିନା। ଶ୍ଲୋକ ସଂଖ୍ୟା 18। ଯେଉଁ ମନୁଷ୍ୟ ନିଜ ଚିତ୍ତ ଓ ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିପାରି ନାହିଁ, ତାର ସବୁ କାର୍ଯ୍ୟ ହସ୍ତୀର ସ୍ନାନ ପରି ନିଷ୍ଫଳ ହୋଇଥାଏ। ହାତୀ ସ୍ନାନ କଲେ ମଧ୍ୟ ସ୍ନାନ ପରେ ରାସ୍ତାର ଧୂଳି ଫୋପାଡ଼ି ନିଜ ଶରୀରକୁ ସେ ମଇଳା କରି ପକାଏ। ଯେଉଁ ମନୁଷ୍ୟ ନିଜ ଜ୍ଞାନର ଉପଯୋଗ କରେ ନାହିଁ, ତାର ଜ୍ଞାନ ମଧ୍ୟ ବିଧବା ସ୍ତ୍ରୀର ଅଳଙ୍କାର ପରି ନିଷ୍ଫଳ ହୋଇଥାଏ। ଅର୍ଥାତ୍ ସଧବା ସ୍ତ୍ରୀ ଅଳଙ୍କାର ପରିଧାନ କଲେ ପତି ଦ୍ୱାରା ତାହା ପ୍ରଶଂସିତ ହେଲେ ସେହି ଅଳଙ୍କାରର ମହତ୍ତ୍ୱ ଥାଏ, କିନ୍ତୁ ବିଧବା ସ୍ତ୍ରୀର ଅଳଙ୍କାର ପରିଧାନକୁ କିଏ ବା ପ୍ରଶଂସା କରିବ? ଅପିତୁ ତାର ଜ୍ଞାନକୁ ଉପଯୋଗ ନ କଲେ ଜ୍ଞାନୀ ଲୋକର ଜ୍ଞାନ କେବଳ ଭାର ମାତ୍ର ହୋଇଥାଏ। 19। ଶ୍ଲୋକ ସଂଖ୍ୟା 19। ନଦୀନାಂ ଶସ୍ତ୍ରପାଣିନାಂ ନଖୀନାಂ ଶୃଙ୍ଗିଣାଂ ତଥା ବିଶ୍ୱାସ ନୈବ କର୍ତ୍ତବ୍ୟ ସ୍ତ୍ରୀଷୁ ରାଜକୁଳେଷୁ ଚ। ନଦୀକୁ ବିଶ୍ୱାସ କରିବ ନାହିଁ, କୋଉଠି କେତେ ପାଣି ଅଛି। ଶସ୍ତ୍ରଧାରୀ ମନୁଷ୍ୟ ଯାହାର ହସ୍ତରେ ଅସ୍ତ୍ର ଥିବ ତାକୁ ମଧ୍ୟ ବିଶ୍ୱାସ କରିବା ଅନୁଚିତ। ନଖ ଏବଂ ଶୃଙ୍ଗ ଥିବା ଜନ୍ତୁମାନଙ୍କୁ ମଧ୍ୟ ଏ ଆକ୍ରମଣ କରିବ ନାହିଁ ବୋଲି ଭାବିବା ଉଚିତ ନୁହେଁ। ନଖ ଶୃଙ୍ଗ ଥିବା ଜନ୍ତୁମାନଙ୍କୁ ତଥା ନାରୀକୁ କସ୍ମିନ୍ କାଳେ ବିଶ୍ୱାସ କରିବ ନାହିଁ ଏବଂ ରାଜାମାନଙ୍କୁ ମଧ୍ୟ ବିଶ୍ୱାସ କରିବା ଅନୁଚିତ। ବିଷ୍ଣୁ ଶର୍ମାଙ୍କ ଭଳି ପଣ୍ଡିତ ରାଜପୁତ୍ରମାନଙ୍କୁ କହୁଛନ୍ତି ନାରୀକୁ ବିଶ୍ୱାସ କରିବ ନାହିଁ। ସର୍ବସ୍ୟ ହି ପରୀକ୍ଷନ୍ତେ ସ୍ୱଭାବାନେତରେ ଗୁଣଃ ଅତୀତ୍ୟ ହି ଗୁଣାନ୍ ସର୍ବାନ୍ ସ୍ୱଭାବମୂର୍ଧ୍ନି ବର୍ତ୍ତତେ। ଶ୍ଲୋକ ସଂଖ୍ୟା 20। ସମସ୍ତଙ୍କର ଗୁଣବାନ ବ୍ୟକ୍ତି ହେଉ ବା ଗୁଣହୀନ ବ୍ୟକ୍ତି ହେଉ, ପ୍ରାୟ ସମସ୍ତଙ୍କର ପ୍ରକୃତି ତଥା ବିଦ୍ୱତ୍ତା, ଉଦାରତା, ଦକ୍ଷତା ପ୍ରଭୃତି ଗୁଣଗୁଡ଼ିକୁ ପରୀକ୍ଷା କରାଯାଏ ନାହିଁ, କାରଣ ସର୍ବବିଧ ଗୁଣ ଅପେକ୍ଷା ସ୍ୱଭାବ ହିଁ ସର୍ବୋତ୍କୃଷ୍ଟ ଅଟେ। ଅର୍ଥାତ୍ ମନୁଷ୍ୟ ଗୁଣ ପ୍ରତି ଧ୍ୟାନ ନ ଦେଇ ଅନ୍ୟର ସ୍ୱଭାବକୁ ହିଁ ପରୀକ୍ଷା କରିବା ଉଚିତ, କାରଣ ଗୁଣଠାରୁ ଉତ୍ତମ ସ୍ୱଭାବ ହିଁ ସର୍ବପ୍ରଧାନ ଅଟେ।